हाथी घोड़ा पाल की जय, कन्हैया लाल की। ନମସ୍କାର, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଫ୍ୟାମିଲିକୁ ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା। ଚାଲନ୍ତୁ, ଆଜିର ଭିଡ଼ିଓରେ ମୁଁ କେମିତି ମୋ ଘରେ ପୂଜା କରିଥିଲି ଆପଣମାନଙ୍କୁ ଦେଖେଇବି। ମୁଁ ଆଜି ସକାଳୁ ଉଠିକି 8ଟା ସୁଦ୍ଧା ପୂଜା ସାରି ଦେଇଥିଲି, ତ ଆପଣମାନଙ୍କୁ ମୁଁ ଦେଖେଇବି। ଏଠି ଦେଖନ୍ତୁ ମୋ ବାଲଗୋପାଲ। ମୋର ବାଲଗୋପାଲ ଦେଖନ୍ତୁ, ବହୁତ କୁନିଟେ। ଆପଣମାନେ ଦେଖିପାରୁଥିବେ, ସେଇଠି ମୁକୁଟ ପିନ୍ଧିଛନ୍ତି। ଆଉ ମୁଁ ଆଜି ସକାଳେ ଭୋଗ କରିଥିଲି, ପଞ୍ଜିରି ଭୋଗ କରିଥିଲି। ତ ଦ୍ୱିପହରେ ମୁଁ କରିବି ଭୋଗ ମିଠା ଆଉ ମାଖନ ମିଶ୍ରି ଭୋଗ କରିବି। ତା ସହିତ ମୁଁ ଆଜି କ୍ଷୀରି ଭୋଗ, ଛେନା କ୍ଷୀରି କରିବି ବୋଲି ଭାବିଛି। ଇଏ ମୋର ଘର ଭଗବାନ। ଆଉ ଏଠି ଦେଖନ୍ତୁ ମୋର ଗଛ। ଆଉ ସପ୍ତାହ ପରେ ଆମେ ଆକ୍ଚୁଆଲି ଏଠୁ ସିଫ୍ଟ କରିଯିବୁ ଗୋଟେ ନୂଆ ଜାଗାକୁ, ସେଥିଲାଗି ଆଉ ଗଛର ମୁଁ ଏତେ କେୟାର ନେଇପାରିନି। ମୋ ଗଛଟା ଦେଖନ୍ତୁ, ଏଠି ସ୍ନେକ୍ ପ୍ଲାଣ୍ଟଟା ମୋର ଭାଙ୍ଗି ଯାଇଛି। ଆଉ ଏଇଟା ହେଉଛି ଆମର ଟାଉନସିପ୍। ମୋ ବାଲକୋନିରୁ ଆପଣମାନେ ଦେଖିପାରୁଥିବେ ଭ୍ୟୁ। ଆଉ ଏଠି ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି, ଏଠି ଗୋଟେ ଆମର ଶିବ ମନ୍ଦିର ଅଛି। ଆଉ ଏଠି ଆମର ବର୍ଷା ଛେଚୁଛି କାଲି ରାତିରୁ। ତ ଚାଲନ୍ତୁ, ଏବେ ଆମେ ପ୍ରସାଦ ବନେଇବା। ମୁଁ ଦି ରାତି ପାଇଁ, ମାନେ ସନ୍ଧ୍ୟାବେଳେ ଯେଉଁ ପ୍ରସାଦଟା ମୁଁ ବନେଇବି, ପ୍ରସାଦ ଯେଉଁଟା ଭଗବାନଙ୍କୁ ମୁଁ ପ୍ରସାଦ ଦେବି, ସେଇଟା ଆକ୍ଚୁଆଲି ମୁଁ ଏବେ ବି ଏବେ ହିଁ ବନେଇ ଦେଉଛି, ଛେନା କ୍ଷୀରି। ତ ଚାଲନ୍ତୁ, ସେଥିପାଇଁ ମୁଁ କ୍ଷୀର ସକାଳୁ ବସେଇ ଦେଇଥିଲି। ଆଉ ଚାଉଳ ଏଠି ମୁଁ ବତୁରେଇ ନେଇଛି, ଅଳ୍ପ ମୁଠାଏ ହେବ ଚାଉଳ ମୁଁ ନେଇଯାଇଛି। ଆଉ ତା ସହିତ ଅଳ୍ପ ଟିକେ କ୍ଷୀରି ବି ମୁଁ ଗୋଟେ ଅଲଗା ବଉଲରେ ବାହାର କରି ନେଇଛି, ଟିକେ ଛେନା କରିକି ସେଥିରେ ମିଶାଇବି। ଚାଲନ୍ତୁ, ଏବେ ଷ୍ଟାର୍ଟ କରିବା କ୍ଷୀରି। ତା ସହିତ ମୋତେ ଆଜି ଲଞ୍ଚରେ ବିନା ପିଆଜ ରସୁଣରେ ଟିଫିନ୍ ବି ଦେବାର ଅଛି, ତ ତା ସହିତ ମୁଁ ତା ସହିତ ଏକା ସାଙ୍ଗରେ ମୁଁ ଭାବୁଛି କରିନେବି ସବୁ। ଆପଣମାନଙ୍କର ଜନ୍ମାଷ୍ଟମୀ କେମିତି ପାଳନ କରୁଛନ୍ତି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଆପଣମାନେ ଆଜି ଉପାସ କରୁଛନ୍ତି କି ନାହିଁ? ଆଜି ମୋର ତ ଉପାସ, ଆଜି ମୁଁ ଏପର୍ଯ୍ୟନ୍ତ କିଛି ଖାଇନି। ପ୍ରସାଦ ଲଗେଇକି ତାପରେ ମୁଁ ଭାବୁଛି କିଛି ଫ୍ରୁଟ୍ସ କିଛି ଖାଇବି। ଆଉ ଆକ୍ଚୁଆଲି ମୁଁ ଫ୍ରୁଟ୍ସ କି କିଛି ଇଏ ଖାଇଲେ ମୋର ଏସିଡ଼ିଟି ଗ୍ୟାସ୍ ବି ହେଇଯାଏ ଟିକେ। ତ ଭାବୁଛି ଦେଖିବା କ'ଣ ଖାଇବି ଆଜି। ଆଉ ଏପଟେ ମୁଁ ପ୍ରେସର କୁକରରେ ଆଳୁ ବସେଇ ଦେଇଛି। ଆଳୁ, ଟମାଟୋ, ଟିକେ ଅଦା ପକେଇକି ବିନା ପିଆଜ ରସୁଣରେ ଆଜି ସେମିତି ଟିକେ କରିଦେବି। ପରଠା ସହିତ ମୋ ପୁଅ ଆଉ ଆଙ୍କୁ ଟିଫିନ୍ ଦେଇଦେବି। ତ ଏଠି ଦେଖନ୍ତୁ, ମୁଁ କ୍ଷୀରକୁ ଭିନେଗାର ଦେଇକି ଛିଡ଼େଇ ସାରିଲିଣି, ଛେନା ବନେଇ ଦେଇଛି। କ୍ଷୀର ବି ଅଲମୋଷ୍ଟ ହେଇଗଲାଣି କ୍ଷୀରି। ତ ଏବେ ଛେନାକୁ ଆମେ ଛାଣି ଦେଇକି କ୍ଷୀରରେ ପକାଇଦେବା। ଏବେ ବି ନ କରିଥିଲେ ହେଇଥାନ୍ତା କ୍ଷୀରି, ଯେହେତୁ ମୁଁ ବସେଇ ଦେଇଥିଲି କ୍ଷୀରଟା, ତ ମୁଁ ଭାବିଲି କ୍ଷୀରିଟା ବନେଇଦେବି। ଆଉ ଗରମ ଗରମ କ୍ଷୀରି ଭଗବାନଙ୍କୁ ପ୍ରସାଦ ଦେଲା ବେଳକୁ ଭଲ ଲାଗିବନି, ଟିକେ ଥଣ୍ଡା ହେଇଯାଇଥିଲେ ଭଲ ହେବ। ତ ସେଥିଲାଗି କ୍ଷୀରିଟା ଏବେଠୁ କରିକି ମୁଁ ରଖିଦେବି ସନ୍ଧ୍ୟାବେଳ ଭୋଗ ପାଇଁ। ଆଉ ତା ସହିତ ମୁଁ ଏଠି ଅଟା ନେଇଗଲି, ପରଠା କରିବି ଆଜି। ଆପଣମାନେ ଦେଖିପାରୁଥିବେ, ମୁଁ ଏମିତି ଯେମିତି ମୁଁ ସୁଟ୍ କରେ ଭିଡ଼ିଓ ସେମିତି ନାହିଁ, ଯାହା ଯେମିତି ନର୍ମାଲ ଲାଇଫ୍ରେ ଯେମିତି ମୁଁ ଆଜି ସେମିତି ହିଁ ଆପଣମାନଙ୍କୁ ଭିଡ଼ିଓଟା ଆଜି ଅପଲୋଡ଼ କରିଦେଇଛି। ପ୍ରଥମେ ପ୍ରଥମେ ଯେତେବେଳେ ବାହାଘର ନୂଆ ହେଇଥିଲା, ସେତେବେଳେ ମୁଁ କିଣି ଆଣିକି ଲଡ଼ୁ ଭୋଗ କରିଦେଉଥିଲି। ତାପରେ ଦିନକୁ ଦିନ ଯେତେବେଳେ ଇଣ୍ଟରନେଟ୍ରେ ଦେଖିଲି ପଞ୍ଜିରି ଭୋଗ ହୁଏ, ମାଖନ ମିଶ୍ରି ଭୋଗ ହୁଏ, କାକୁଡ଼ି କି କି ଭୋଗ କରନ୍ତି, ଯେଉଁଟାକି କୁହନ୍ତି ଯେ କାକୁଡ଼ିରୁ ଜନ୍ମ ହୋଇଥାନ୍ତି ତାଙ୍କର ମାନେ ଲଡ଼ୁ ଗୋପାଳ 12ଟା ବେଳେ ରାତିରେ, ତ ଏସବୁ ଜିନିଷ ଭୋଗ। ତ ଧୀରେ ଧୀରେ ଏସବୁ ପଢ଼ିଲା ପରେ ମନ ହୁଏ, ହଁ, ଏଥର ଟିକେ କ୍ଷୀରି ବନେଇଦେବି। ଆଉ ଲାଷ୍ଟ ଟାଇମ୍ ମୁଁ ମାଖନ ବନେଇ ପାରିନଥିଲି, ମୁଁ ଆକ୍ଚୁଆଲି ସର ରଖିନଥିଲି। ଏଥର ବି ମୁଁ କ୍ଷୀରରେ ସର ରଖିନଥିଲି। ସକାଳୁ ଆଜି କ୍ଷୀର ବସିଲା ପରେ ଯେଉଁ ସରଟା, ଅଳ୍ପ ଟିକେ ସରକୁ ବାହାର କରି ମୁଁ ଫ୍ରିଜରେ ରଖିଦେଇଥିଲି। ତାପରେ ମୁଁ ତାକୁ ଥଣ୍ଡା ପାଣି ଆଉ ବରଫ ଦେଇକି ଗ୍ରାଇଣ୍ଡ କଲା ପରେ ଅଳ୍ପ ଯେତିକି ହେବା କଥା ଲହୁଣୀ ବାହାରି ଆସିଥିଲା, ତ ତାକୁ ମୁଁ ପୂଜା କରିଦେଲି। ଆପଣମାନେ ପ୍ରସାଦରେ କ'ଣ ପୂଜା କରନ୍ତି, ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାଇବେ। ଏଠି ଅଲମୋଷ୍ଟ ମୋର କ୍ଷୀରି ହେଇଗଲାଣି। ଏବେ ଯାଉଛି ଟିକେ ଡ୍ରାଏ ଫ୍ରୁଟ୍ସକୁ ଟିକେ ଭାଜିକି କ୍ଷୀରିରେ ମିଶାଇ ଦେବି। ଏବେ ମୋର କ୍ଷୀରି ରେଡ଼ି ହେଇଗଲାଣି। ଦେଖନ୍ତୁ, ଛେନା କ୍ଷୀରି ବନିଯାଇଛି। ଆଜି ଟିକେ କ୍ଷୀରିଟା ଟିକେ ବହଳିଆ ହେଇଯାଇଛି। ଠାକୁରଙ୍କୁ ଭୋଗ ଲଗାଇଲା ପରେ ଭାବୁଛି ଟିକେ କ୍ଷୀର ସେଥିରେ ମିଶାଇ ଦେବି, ନହେଲେ ସିଏ ବେଶୀ ବସିଯିବ। ଚାଲନ୍ତୁ, ଏବେ ଆମେ ଖରାବେଳର ଭୋଗ ଲଗାଇବା ଲଡ଼ୁ ଗୋପାଲଙ୍କୁ। ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ମାଖନ ମିଶ୍ରି ଆଉ ଗୁଲାବଜାମୁନ ପ୍ରସାଦ ନେଇଯାଇଛି। ଖରାବେଳେ ଭୋଗ ଲଗେଇବି। ତ ମୁଁ ଯାଉଛି, ଏବେ ଭୋଗ ଲଗେଇବି। ଆପଣମାନଙ୍କୁ ଅନେକ ଅନେକ ପୁଣି ଥରେ ଶୁଭେଚ୍ଛା ଜନ୍ମାଷ୍ଟମୀର। ଭଗବାନ ସମସ୍ତଙ୍କର ମନୋକାମନା ପୂରଣ କରନ୍ତୁ ଆଉ ସମସ୍ତଙ୍କୁ ସୁଖରେ ରଖିଥାନ୍ତୁ। ନମସ୍କାର, ଜୟ ଜଗନ୍ନାଥ।